ଠିକ୍ ସେଇ ଉତ୍ତର ହେଲା ପ୍ରଶ୍ନ ମୁଁ ବି ସେଇ ଉତ୍ତର ପାଇଁ ଆଇଛି ହେ କ୍ରିଷ୍ଣା ତୋ ବାପା ଲାଗିଲ ଦେଖିଲି କଥା ବୋଲି ତୋ ବାପା ପରେ ଆସିବେ ତମେ ଯାଅ ଅଟୋ ତୋ ବାପା ଘରେ ନାହିଁ କରିବ କହିବ ତୋ ବାପା ଘରେ ନାହିଁ ତୋ ଭଉଣୀ ତା ଭାବେ ଧୁଆ ଧୁଆରେ ମୋ ସାଙ୍ଗରେ ଦେଖାହବ ତୋ ଭଉଣୀ ପ୍ରତି ମୋର ଗୋଟେ ଭୁଲ ଧାରଣା ଥିଲା ସବୁ କି ଚମତ୍କାର ଗୀତ ଗାଉଛି ସେଦିନ ମେଲୋଡ଼ ଗାଇଦେଲା ଗାଈମାଳ ହବ ସମୁଦ୍ର ଚମତ୍କାର କି ବଢ଼ିଆ ଗୀତ ସିଏ ଆଉ ତୋ ଭାଇ ଟଙ୍କାଟା ରୋଜଗାର ନାହିଁ ତାକୁ ପଚାରିବୁ ଐଶ୍ୱରିଆ କି ହେଇଗା ତାକୁ ପଚାରିବୁ ଐଶ୍ୱରିଆ କି ତମର କିଛି ବୁଝୁନାହିଁ ଠାକ ବାପା ତ ଘରେ ନାହିଁ କୋଉ ମୁହଁରେ କହୁଛୁ ମୋତେ କହିଲି ଆଉ ଏଠୁ ମୁଁ ଯିବି ନାହିଁ ଦେହ ଦେହରେ ଦେଇ ବସିବା ଆଖିରେ ଆଖି ମିଶେଇ କଥା ହବା କି ବଢ଼ିଆ ହବ ପୁରା ଯାହା କରିବାରୁଛି ମୋତେ କହ ବାପା ମାଡ଼ୁ ପାଇଯାଉ ବାପା ମାଡ଼ୁକୁ ଯିବୁ କଥାଟା କିଛି ଭଲ ହବନି କହୁଛୁ ସେଇଠି ବସିବା ଦେହରେ ଦେହ ଲଗେଇ ବସିବା ଆଖି ରାଖି ମିଶେଇ କଥା ହବ କି ଚମତ୍କାର ସୁନ୍ଦର ଝିଅ ମାନଙ୍କ ଚପଲ ରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ କାଳିଆ ଯୋଜନା ପଇସା ପାଇଲେ ଭଳିଆ ଲାଗେ ଡେରି କାହିଁକି କଣ ଭଦ୍ର ପିଲା ଭଳିଆ ଅଭିଜ୍ଞତା ତକଲି ମାନ ତାର କଲିଜା ଜଳି ଯାଇଥାନ୍ତା ସେ ଡାଲେ ମାଗି ଯାଇଥାନ୍ତା ତାକୁ ପ୍ରତିଦିନ ରକ୍ ଫୋର୍ଡ କ୍ୱାଟ ଗୋଟାଏ ମୁଁ ଦଉଛି କାହିଁ ତୁ ଚାଲି ମୋତେ ତ ବାହାରିଲୁ ହେଲୁ ଶେଷରେ ସେଇ ବାସ୍ଟାର୍ଟଟା ପଛରେ ମୋର ଭୁଲ ହେଇଯାଇଛି ମୁଁ ହାତ ଉଠେଇଦେଲି ମୁଁ ସୁନା ପିଲା ଭଳିଆ ଯାଇଥିଲି ମୋତେ ଡାକିଲି ଆମେ ସେଇଠି ବସିଥାନ୍ତେ ଚୁପଚାପ କଥା ହେଇଥାନ୍ତେ ଚୁପଚାପ କଥା ହେଇଥାନ୍ତେ କଥା ଯଦି ଆଗକୁ ଯାଇଥାନ୍ତେ ଆମେ ବୁଲେଟ୍ରେ ବସି ବୁଲିବାକୁ ଯାଇଥାନ୍ତେ ହାତ ଉଠେଇଲୁ ହାତ ଉଠେଇଲୁ କାହିଁକି ହାତ ଉଠେଇଲୁ କାହିଁକି ପହଞ୍ଚିଯାଉ
तो दिन तक मद पूरा देव कहीं से मद पूरा पिछ पिछ कर तो बंद करिए।